ಪರಮ ಪ್ರೇಮಮಯ ಶ್ರೀ ಶ್ರೀ ಠಾಕೂರ ಅನುಕೂಲ ಚಂದ್ರಂಕರ ಶ್ರೀಹಸ್ತಲಿಖಿತ ಸತ್ಯಾನುಸರಣ ಗ್ರಂಥ ಪಾಠ କରୁଛି। ସଙ୍କୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଜହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଭାବ, ଆଉ ତାହା ହିଁ ଦୁଃଖ। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ। ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ, ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। କାହାରି ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରୁ ସେହି ଅଭାବର ଭାବଟାକୁ କାଢ଼ି ନ ନେଇଛ, ଆଉ ଧର୍ମ ହିଁ ତାହା କରିପାରେ।